ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତରେ ସରକାରୀ ସୁବିଧାରୁ ବଞ୍ଚିତ ସାଧାରଣ ଲୋକେ। ଗରିବ ଲୋକଙ୍କୁ ଏଠି ମିଳୁନାହିଁ ଇନ୍ଦିରା ଆବାସ ଓ ବିଜୁ ପକ୍କା ଘର। ତେବେ ଏଠି ପ୍ରଶ୍ନ ଉଠେ, କାହା ପାଇଁ ସରକାରୀ ସୁବିଧା? ତେବେ ଦୁର୍ନୀତିକୁ ନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ, ଦେଖନ୍ତୁ ଏହି ରିପୋର୍ଟ। ଆପଣ ପଞ୍ଚାୟତ? ଅଣକା ପଞ୍ଚାୟତ। ଆଉ କ'ଣ ଅସୁବିଧା ହେଇଛି? ଆପଣ ଇନ୍ଦିରା ଆବାସ ଆମର ପାଇନାହାନ୍ତି? ଇନ୍ଦିରା ଆବାସ କେହି ଦଉନାହାନ୍ତି ଆଉ। ସରପଞ୍ଚକୁ କହିଛନ୍ତି? ହଁ, ସରପଞ୍ଚକୁ କୁହାହେଇଛି। ବ୍ଲକକୁ ଯାଇଥିଲେ? ହଁ। କ'ଣ କହୁଛନ୍ତି ସେମାନେ? ସିଏ କରେଇ ଦଉନାହାନ୍ତି କାହିଁ। ନା। ହିମାଂଶୁ ଶେଖର ସାମଲ। ଘର? ରାହାଳ। କ'ଣ ଅସୁବିଧା ଅଛି ଆପଣଙ୍କର? ଏଇ ଇନ୍ଦିରା ଆବାସ, ଆମେ ଏତେ ବର୍ଷ ହେଲା କମ୍ପ୍ଲେନ୍ ଦେଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି। ଆମେ ଚାଳ ଘରେ ପଡ଼ିଛୁ, ବନ୍ୟା ଆଶ୍ରୟସ୍ଥଳରେ ଯାଇ ଆଶ୍ରୟ ନେଉଛୁ ବନ୍ୟା ଟାଇମ୍ରେ। ଏଇଭଳି ସବୁ ଅସୁବିଧା। ଏଥିରେ ଅବହେଳିତ ଲୋକମାନଙ୍କୁ କାହାକୁ ଇନ୍ଦିରା ଆବାସ ଦିଆଯାଉନି। ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଏସବୁ ନେଉଛନ୍ତି। ରାଜନୀତି ପଦକ୍ଷେପ କରି ଏମାନେ ଏକତରଫା ଇନ୍ଦିରା ଆବାସ ଦିଆଯାଉଛି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ନା। ପ୍ରତିକା ବାରି। ଘର? ଘର ଅଣକା। କ'ଣ ହେଇଛି ଆପଣଙ୍କର? ଆମର ତ ଘର ଦେଉନାହାନ୍ତି, ଆମେ ଖଣ୍ଡିଆରେ ଏଇ ବଡ଼ାରେ ରହିଛୁ ଆଉ କ'ଣ। ଏ ବିଷୟରେ ଆପଣ କାହାକୁ କହିଥିଲେ? ଆଉ ସରପଞ୍ଚକୁ କହିଛୁ, ସେମାନେ ଶୁଣୁନାହାନ୍ତି। ଆଉ କେଉଁଠି କେଉଁଠି ଯାଇଛନ୍ତି? ବ୍ଲକ ବି ଯାଇଛୁ। ବ୍ଲକରେ କ'ଣ କହିଲେ? ବ୍ଲକରେ କହିଲେ ହବ ଆଉ ପଛେଇକିରି ହବ, ଆଉ ତ ଦେଉନାହାନ୍ତି। ଆମ ହାତରେ ଆଉ କ'ଣ ଅଛି? ଆପଣଙ୍କ ନାଁ କ'ଣ? ମୋ ନାଁ ରଞ୍ଜିତା ମହାରଣା। ଆପଣ ପଞ୍ଚାୟତ? ଅଣକା। ଆଉ କ'ଣ ଇନ୍ଦିରା ଆବାସ ବିଷୟରେ କହିବେ? ଆପଣ କ'ଣ ଇନ୍ଦିରା ଆବାସ ପାଇନାହାନ୍ତି, କ'ଣ କହିବେ? କିଛି ତ ପାଇନୁ ଆଉ। ସରପଞ୍ଚ ହରିକା କତେ ସବୁବେଳେ ଦୌଡ଼ି ଦୌଡ଼ି, କିଛି ନାହିଁ। ଆଉ ଏ ଭଙ୍ଗା ଘରେ ଆମେ ପଡ଼ି ରହିଛୁ। ଆଉ କୋଠା ଘର 2 3 ତାଲା ସମେତ ଘର ତାଙ୍କର ପାଉଛନ୍ତି। ଆଉ ଯାହାର କୋଠା 2 3 ତାଲା ସେମାନେ ପାଇଛନ୍ତି। ପାଉଛନ୍ତି, ଆମର କିଛି ନାହିଁ। ଏ ଭଙ୍ଗା ଘରେ ଆମେ ପଡ଼ି ରହିଛୁ। ଓହୋ, ଆଚ୍ଛା। ମୋର ଘର ଦ୍ୱାର ନାହିଁ, ସ୍ୱାମୀ ମରିଯାଇଛନ୍ତି। ଆଉ କହିଲେ କେହି ଶୁଣୁନାହାନ୍ତି, କେମିତି କ'ଣ ରହିବେ ଆଉ। ଆଚ୍ଛା, ଗାଁରେ ଆଉ କେଉଁମାନେ ପାଇଛନ୍ତି ନା ଆପଣ? ବହୁତ ବଡ଼ ବଡ଼ ଲୋକ, ଯାହାର 2 ତାଲା 3 ତାଲା, ସେ ସବୁ ପାଇଛନ୍ତି, କିନ୍ତୁ ମୁଁ ପାଇନି ତ। 2 ତାଲା 3 ତାଲା ଯାହାର ସେମାନେ ପାଇଛନ୍ତି ଇନ୍ଦିରା ଆବାସ, କିନ୍ତୁ ଆପଣଙ୍କ ଭଳି ଲୋକ, ଆପଣଙ୍କ ସ୍ୱାମୀ ନାହାନ୍ତି, ଆପଣଙ୍କୁ ଇନ୍ଦିରା ଆବାସ ଦିଆଯାଉନି। ମୁଁ ପାଇନି, ଛୋଟ ଛୁଆଟେ ମୋର ଆଉ। ନା। ସନ୍ତୋଷ କୁମାର। ଘର? ମହାଦେବପୁର। କ'ଣ ରହିଛି ଅଭିଯୋଗ ଆପଣଙ୍କର? ଅଭିଯୋଗ ରହିଛି, ଇନ୍ଦିରା ଆବାସ ତ ମିଳୁନି, ତାପରେ ବାତ୍ୟାରେ ପାଲ ମିଳିଲାନି, ଘର ଭାଙ୍ଗିକିରି ପଡ଼ିଛି, ଆମେ ତା ଭିତରେ ରହିଛୁ। ଅଭିଯୋଗ ଏଇଆ, ଗାଁରେ ତ 2 ତାଲା 3 ତାଲା କୋଠା, ସେମାନେ ତ 3 3 ଥର ପାଇଲେଣି, ଆମର ତ ନାହିଁ। ଆଉ ଆମେ ପାଇବୁ କ'ଣ? ଆମକୁ ତ ଦେବ କିଏ? ସରପଞ୍ଚ ଶୁଣୁଛି ନା ବିଡ଼ିଓ ଶୁଣୁଛି ନା ଯିଏ କର୍ମଚାରୀ ରହିଲେ ସେ ଶୁଣୁଛନ୍ତି? ଆସୁଛନ୍ତି, ଦେଖିକି ଗଲେ, ଇନକ୍ୱାରିରେ ଦେଖିଲା ବେଳକୁ କଟିଗଲା। ଏ ବିଷୟରେ କାହାକୁ କାହାକୁ ଜଣାଇଛନ୍ତି? ବିଡ଼ିଓକୁ ଜଣାହେଇଛି, ସରପଞ୍ଚକୁ ଜଣାହେଇଛି, ସମସ୍ତଙ୍କୁ ଜଣା। ଆମ ଯିଏ ବୁଝାବୁଝି କରୁଛନ୍ତି ପଞ୍ଚାୟତରେ ସେମାନଙ୍କୁ କୁହାହେଇଛି, ନା ତମର ହେବ। ତାପରେ କାଳିଆ ପଇସା ନେଲେ, କାଳିଆ ପଇସା ନେଇକି ଯାହାର 10 ମାଣ ଜମି ସିଏ ପାଉଛି। ଆମେ ଆକ୍ଚୁଆଲି ଆମର ଜମିବାଡ଼ି ନାହିଁ କି କିଛି ନାହିଁ, ଦେଖିଲା ବେଳକୁ ଆମର କାଳିଆ ପଇସା ବି ନାହିଁ। ଆପଣ ପଞ୍ଚାୟତ ନା କ'ଣ? ଅଣକା ଗ୍ରାମ ପଞ୍ଚାୟତ। କ'ଣ ଇନ୍ଦିରା ଆବାସ ଆପଣ ପାଇନାହାନ୍ତି? ଆଜ୍ଞା, ଆମର ତ ଇନ୍ଦିରା ଆବାସ ନାହିଁ। ନାହିଁ ମୋ ବାପାଙ୍କର ନାହିଁ, ମୋର ବି ନାହିଁ, ମୁଁ ବୁଢ଼ା ହେଲିଣି ନାହିଁ, ମୋ ପୁଅଙ୍କର ବି ନାହିଁ। କେତେ ବର୍ଷ ହେଲାଣି ଆପଣ ଭାଇଙ୍କର ପାଇନାହାନ୍ତି? ନାହିଁ। ମୁଁ ତ 1976 ମସିହାରୁ ଗଲି, ସେସବୁରୁ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଆମର ନାହିଁ। ଆଉ ଥିବ ଆପଣ ଭାବୁଛନ୍ତି କ'ଣ? ମୁଁ ଭାବୁଛି ସେମାନେ ବହୁତ ପ୍ରଭାବଶାଳୀ ଲୋକ। ହୁଁ ହୁଁ ଆଉ ସେମାନେ ଆମ ଗରିବ ଗୁରୁବା ଲୋକ କଥା ଆଦୌ ଶୁଣୁନାହାନ୍ତି। ମୁଁ ତ କହିଲି, ମୋ ବାପାଙ୍କର ଇନ୍ଦିରା ଆବାସ ନାହିଁ କି ମୋର ନାହିଁ କି ମୋ ଛୁଆଙ୍କର ନାହିଁ। ଲୋକ 5 ଥର 7 ଥର ତା ବାପା, ତା ପୁଅ, ତା ମାଉସୀ, ପିଇ ସୁଦ୍ଧା ପାଇଲେଣି, ଆମର ନାହିଁ। ଏଠି ଆପଣ ଭାବୁଛନ୍ତି କ'ଣ ରାଜନୈତିକ ଷଡ଼ଯନ୍ତ୍ର ଏଟା ନା ଅଲଗା କିଛି? ସ୍ୱତନ୍ତ୍ର ରାଜନୈତିକ ଷଡ଼ଯନ୍ତ୍ର। ଆମେ ଗରିବ ଲୋକ, ଆମେ କେଉଁ ଦଳ ନାଁ ନଉନୁ, ଆମେ ତ ସ୍ୱତନ୍ତ୍ର ଗରିବ ଖାତାରେ ରହିଛୁ। ଆଉ ତେଲିଆ ମୁଣ୍ଡରେ ତେଲ ପରି ସରକାରୀ ସୁବିଧା ବଡ଼ ବଡ଼ିଆ ଲୋକ ପାଉଥିବା ବେଳେ ଝାଟିମାଟି ଘରେ ବିତୁଛି ଗରିବଙ୍କ ଜୀବନ। ଏନେଇ ସ୍ଥାନୀୟ ସ୍ୱେଚ୍ଛାସେବୀ କ'ଣ କହୁଛନ୍ତି ଶୁଣନ୍ତୁ। ମୋ ନାଁ ସନ୍ତୋଷ କୁମାର ସାହୁ। ଗ୍ରାମ ହେଲା ମୋର ଅଣକା, ଗ୍ରାମ ପଞ୍ଚାୟତ ହେଲା ଅଣକା। ଏଇଭଳି ଯେଉଁଭଳି ଇନ୍ଦିରା ଆବାସ ବର୍ତ୍ତମାନ ଆସିଛି, ସାଧାରଣ ଜନତା ଆଦେହରୁ କେହି ବଞ୍ଚିତ ନ ହେଉ। ଆମେ ସାଧାରଣ ଜନତାଙ୍କର ଏଇଟା ସ୍ୱର। ପ୍ରକୃତରେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଏଥିରେ ବାଦ ନ ପଡ଼ନ୍ତୁ ଏବଂ ଯେଉଁଭଳି ଭାବରେ କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକ ଏଇ ଇନ୍ଦିରା ଆବାସ ଚଞ୍ଚକତା କରି ତାଙ୍କର ନିଜର ପତିଆରା ଦେଖେଇ କିଛି 3 ତାଲା 4 ତାଲା ଥିବା ଲୋକଙ୍କର ଏବଂ 2 3 ଏକର ଜମି ଥିବା ଲୋକଙ୍କୁ ପୁନଶ୍ଚ ଇନ୍ଦିରା ଆବାସ ଦିଆହେଉଛି, ଇନ୍ଦିରା ଆବାସ ପାଇ ମଧ୍ୟ ପୁନଶ୍ଚ ଇନ୍ଦିରା ଆବାସ ଦିଆହେଉଛି, ତାହା ମଧ୍ୟ ତଦନ୍ତ ପଦକ୍ଷେପ, ତଦନ୍ତ ପରିପେକ୍ଷ କଥା। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏହା ଭିତରେ ସେ ନିର୍ଦ୍ଦିଷ୍ଟ ଭାବରେ କିଛି ତଦନ୍ତ କରନ୍ତୁ, ଯେ ପ୍ରକୃତରେ ହିତାଧିକାରୀ ତାଙ୍କୁ ଯୋଗ୍ୟ ଚିହ୍ନଟ କରି ତାଙ୍କୁ ଦିଆଯାଉ। ଏହା ହେଉଛି ଆମର ମତ। ସାର୍, ଆପଣଙ୍କ ପରିଚୟ? ଅଜୟ ସାମଲ, କଂଗ୍ରେସ ନେତା, ବଡ଼ଚଣା। ସାର୍, ଆପଣ କଂଗ୍ରେସର ଜଣେ ବରିଷ୍ଠ ନେତା। ଏବଂ ଗତ ନିର୍ବାଚନରେ ବି ଆପଣ ନିର୍ବାଚନ ଲଢ଼ିଥିଲେ କଂଗ୍ରେସରୁ। ବଡ଼ଚଣା ବ୍ଲକରେ ଖାଲି ନୁହେଁ, ଅଣକା ପଞ୍ଚାୟତ କ'ଣ ବଡ଼ଚଣା ବ୍ଲକରେ ବି ଯେଉଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଅନିୟମିତତା ହେଇଛି, ଯେଉଁଥିରେ କି ସାଧାରଣ ଲୋକ ବିପିଏଲ୍ ଧାରୀ ହଉ କି ରାସନ କାର୍ଡ଼ ଯେଉଁମାନେ ଅଛି, ସେମାନେ ପାଇନାହାନ୍ତି। ଏବଂ ଲୋକମାନେ ବି ଅଭିଯୋଗ କରିଛନ୍ତି ଯେ ଯେଉଁମାନଙ୍କର 2 ତାଲା 3 ତାଲା କୋଠା, 5 ଏକର 10 ଏକର ଜମି ଅଛି, ସେମାନେ ଇନ୍ଦିରା ଆବାସ ପାଇଛନ୍ତି। ସେ ବିଷୟରେ ଆପଣଙ୍କର କ'ଣ ମତାମତ ରହିବ? ଦେଖନ୍ତୁ, ଆବାସ ଯୋଜନାର ମୂଳ ଲକ୍ଷ୍ୟ ହେଲା ଯେଉଁମାନଙ୍କର ଚାଳ ଘର ଅଛି, ସେଇମାନେ ପ୍ରକୃତ ପକ୍ଷେ ଯୋଜନାରେ ଉପକୃତ ହେବେ। କିନ୍ତୁ ଦେଖାଯାଇଛି, ଥରେ ନୁହଁ, ବାରବାର ବାରବାର ଦେଖାଯାଇଛି, ପ୍ରକୃତ ପକ୍ଷେ ଏ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଯେଉଁମାନଙ୍କର ପ୍ରକୃତ ଚାଳ ଘର ଅଛି, ସେମାନେ ଯୋଜନା ଠାରୁ ବହୁ ଦୂରରେ ଅଛନ୍ତି। ଯେଉଁମାନଙ୍କର କୋଠା ଘର ଅଛି ଏବଂ ଥିଲାବାଲା ଥିଲାବାଲା, ସେମାନେ ଗୋଟିଏ ଷଡ଼ଯନ୍ତ୍ର କରି ସେ ଯୋଜନାକୁ ହାତେଇ ନେଇଛନ୍ତି। ଏବଂ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ଏ ଯୋଜନା ନୁହଁ, ଯୋଜନାରେ ଉପକୃତ ହେବାକୁ ହେଲେ ବିଜେଡ଼ି ଦଳର ସଦସ୍ୟତା ଗ୍ରହଣ କରିବାକୁ ପଡ଼ିବ। ଏ କଥା ଜଣେ ବରିଷ୍ଠ ବିଜେଡ଼ି ନେତା ଖୋଲାଖୋଲି ଭାବରେ କହିଛନ୍ତି। ଏହା ହିଁ ପ୍ରକୃତ ପକ୍ଷେ ଖାଲି ବଡ଼ଚଣା ନୁହଁ, ଅଣକା ନୁହଁ, ସାରା ରାଜ୍ୟରେ ଏଇ କଥା ଚାଲିଛି। ସରକାରୀ ଯୋଜନା ପାଇବ, ପ୍ରଥମେ ବିଜେଡ଼ିର ସଦସ୍ୟତା ଗ୍ରହଣ କର। ଏଭଳି ଘଟଣାର ଶୀଘ୍ର ତଦନ୍ତ କରି ଉପଯୁକ୍ତ ବ୍ୟକ୍ତିଙ୍କୁ ଘର ଯୋଗାଇବା ପାଇଁ ଉକ୍ତ ପଞ୍ଚାୟତରେ ଲୋକମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।